समस्त को प्रेज द लॉर्ड। पाउल और सिला प्रार्थना करबा पई प्रार्थना स्थान को जाउथिले। सेही समय रे दैविक आत्मा विशिष्ट जने दासी तार भाग्य गणना द्वारा कर्ता मानकर बहुत लाभ हेउथिला। से अनेक दिन पर्यंत पाउल को पछे आसी चित्कार करी कहूथिला, ए माने परात्पर ईश्वरंकर दास माने ए माने परित्राण पथ जणाउछंती। सेथिरे पाउल विरक्त होई आत्मा को यीशु ख्रीष्टଙ୍କ नाम रे आज्ञा देले। ସେହି କ୍ଷଣ ସେହି ମୁହୂର୍ତ୍ତରେ ଆତ୍ମା ଚାଲିଗଲା। କିନ୍ତୁ ବର୍ତ୍ତମାନଙ୍କର ଲାଭର ଆଶା ଚାଲିଗଲା ବୋଲି ପାଉଲ ଓ ଶିଲାଙ୍କୁ କାରାଗାରରେ ବନ୍ଦୀ କଲେ। ସେଠାରେ ପାଉଲ ଓ ଶିଲା ମଧ୍ୟରାତ୍ରିରେ କାରାଗାରରେ ଈଶ୍ୱରଙ୍କର ନିକଟରେ ସବୁ ଗାନ କରୁଥିଲେ। ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଭୂମିକମ୍ପ ହେଲା, ସମସ୍ତ ଦ୍ୱାର ମେଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣ ବନ୍ଧନ ଫିଟିଗଲା ଓ କାରାରକ୍ଷକ ପରିବାର ସହିତ ପରିତ୍ରାଣ ପାଇଲେ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ।